ଷୋଳ ସକାଳ କାଲି ଆମର ରାଇଡର ନେଇ ଯାଇଥିଲୁ। ଆମ ଗାଡ଼ି ବ୍ୟାଟେରୀ ଖରାପ ହେଇଗଲା, ଷ୍ଟେରିଂ ପଡ଼ିଥିଲା, ବହୁତ ପ୍ରୋବ୍ଲେମ୍ ହେଇଛି। ତ ଆମେ ତାର ସେଠି ମେସିନ୍ ଫିଟିଂ ପଳେଇ ଆସିଛି। ତ ଆଜି ଆମେ ଯିବା ସେଠି କେମିତି କାମ ହେଉଛି, କେତେ ଲୋକ ଆସୁଛନ୍ତି, କୋଉଠି ପଡ଼ିଛି, ତ କାମ କେମିତି ହେଉଛି ସେ ବିଷୟରେ ଆମେ ଦେଖିବା। ତ ଆମେ ଏବେ ଟାଇମ୍ ହେଇଗଲାଣି, ତ ଆମେ ବି ଆଜି ଲେଟ୍ରେ ଯିବୁ। ତ ମେସିନ୍ କାଲି ଫିଟିଂ ହେଇଯାଉଛି ସେଇପାଇଁ। ତ ଆମେ ଏବେ ବାହାରି ଗଲୁଣି। ତ ଆମେ ବାହାରିକି ଆମ ସାଙ୍ଗରେ ଯେଉଁମାନେ ଯିବେ ତାଙ୍କୁ ନେଇକି ଆମେ ଯିବା, ଯାଇ ସେଠି ଦେଖିବା କେମିତି କ'ଣ କାମ ହେଉଛି। ତ ଆସନ୍ତୁ ଯିବା। ତ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଆମେ ବାହାରିକି ପଳେଇବା, ଶୀଘ୍ର ଯିବା। ଆମର ଆଉ ଯାହା କାମ ଅଛି ସାରିଦେବା, ତାପରେ କାମ ଷ୍ଟାର୍ଟ ହେବ। ମାନେ ଆମେ ଏବେ କାମ ପରେ ପହଞ୍ଚିଲୁ, କାମ ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ତେଲ ଫେଲ ନେଇକି ଆସିଲୁ, ତାଙ୍କର ଲୋକ ଆସିନଥିଲେ, ବହୁତ ହଇରାଣ ହେଲୁ। ତ ଏବେ କାମ ଷ୍ଟାର୍ଟ ହେଇଗଲାଣି, ଫିଟିଂ ହେଇଗଲା କାଲିଠୁ। କାମ ଏବେ ଷ୍ଟାର୍ଟ ହବ। ତ ଆମେ ଦେଖିବା ଆଜି କେମିତି କ'ଣ କାମ ହେଉଛି। କାମ 1200 ଭିତରେ ସ୍କୋୟାର ଫୁଟ ହବ। କାମ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ ଦେଖିବା ଭିତରେ ଆମେ ଏବେ ଛାତ ଉପରେ